ॐ सर्वरूपमये सर्वं देवीमयं जगत् अदहं विश्वरूपं तं नमामि परमेश्वरी। ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି 4/10/2020 ରବିବାର, କନ୍ୟା 18 ଦିନ, କୃଷ୍ଣପକ୍ଷ ତୃତୀୟା ମଳତୀର୍ଥ, ଅଶନୀ ନକ୍ଷତ୍ର, ଚନ୍ଦ୍ରମା ମେଷ ରାଶିରେ, ହର୍ଷଣ ଯୋଗ, ବାଣିଜ୍ୟକରଣ। ମେଷରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତବାର ଓ ଘାତ ଚନ୍ଦ୍ରମା। ଆସନ୍ତୁ ଜାଣିବା ଆଜି ଦିବସରେ ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ମେଷରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣଙ୍କର ପ୍ରତିଭାର ପରିଚୟ ଆପଣ ଦେଇପାରନ୍ତି। ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ନୂତନ ଯୋଜନା, ନୂତନ ପ୍ରସ୍ତୁତି କରିପାରନ୍ତି। ନିଜେ ପରୀକ୍ଷାର୍ଥୀ ହୋଇଥିଲେ ଆଜି ଦିବସରେ ପରୀକ୍ଷା ପାଇଁ ଆପଣ ପ୍ରସ୍ତୁତି କରିପାରନ୍ତି। ନୂତନ ଜ୍ଞାନ, ନୂତନ ଶିକ୍ଷା, ନୂତନ କୌଶଳ ପ୍ରାପ୍ତିର ଆଗ୍ରହ ଆପଣଙ୍କର ବଢ଼ିଯାଇପାରେ। ଦୂର ସ୍ଥାନକୁ ଯାତ୍ରା ଦେଇ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବା ସହିତ ବନ୍ଧୁ ବାନ୍ଧବୀ ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ଉପଚାର ସ୍ୱରୂପ ମେଷରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବତୀ ଶ୍ରୀ ସର୍ବମଙ୍ଗଳାଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବୃଷଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଅଚଳ ସମ୍ପତ୍ତି ଆପଣଙ୍କର ହାନି ହୋଇପାରେ। ଯାନ ବାହାନ ଆଦିରେ ଆପଣଙ୍କୁ କଷ୍ଟ ଉଠାଇବାକୁ ପଡ଼ିପାରେ। ମାତୃମାନଙ୍କ ସହିତ ଅସହଯୋଗ ଅସମ୍ମତିରେ ଦିନଟି ବିତିପାରେ। ଉପଚାର ସ୍ୱରୂପ ବୃଷଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ବ୍ରାହ୍ମଣମାନଙ୍କୁ ଖାଦ୍ୟପେୟ ଆଦି ପ୍ରଦାନ କରି ଗୁରୁଜନମାନଙ୍କର ଆଶୀର୍ବାଦ ଭିକ୍ଷା କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣ ଦୂର ସ୍ଥାନକୁ ଯାତ୍ରା କରିବାର ଯୋଜନା ପ୍ରସ୍ତୁତ କରିପାରନ୍ତି। ନିଜର ହସ୍ତ କୌଶଳ କଳାରେ ଆପଣ ଅନ୍ୟମାନଙ୍କୁ ଆକୃଷ୍ଟ କରିପାରନ୍ତି। ଅଭିନୟ କ୍ଷେତ୍ରରେ ଥିଲେ ଆଜି ଦିବସଟିକୁ ଅନେକ ଗୁଡ଼ିଏ କ୍ଷେତ୍ରରୁ ଆପଣଙ୍କୁ ଶୁଭଫଳ ପ୍ରାପ୍ତି କରାଇପାରେ। ସାନ ଭାଇମାନଙ୍କ ପାଇଁ ଆପଣ ଯୋଜନା ପ୍ରସ୍ତୁତ କରିବା ସହିତ ଆପଣଙ୍କ କର୍ମକ୍ଷେତ୍ରରେ ଥିବା ଅଧସ୍ତନତ କର୍ମଚାରୀମାନଙ୍କ ପାଇଁ ଚିନ୍ତା ବ୍ୟକ୍ତ କରିପାରନ୍ତି। ଉପଚାର ସ୍ୱରୂପ ମିଥୁନ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଗୋମାତାମାନଙ୍କୁ ଖାଦ୍ୟପେୟ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ସ୍ୱାସ୍ଥ୍ୟହାନି ହୋଇପାରେ। ପରିବାରରେ ବିବାଦ ଉଗ୍ର ରୂପ ନେଇପାରେ। ଆଜି ଦିବସରେ ଅର୍ଥ ଲଗାଣ କରୁଥିଲେ ଆଜି ଦିବସଟି ଆପଣଙ୍କୁ ପ୍ରତିକୂଳ ଫଳ ପ୍ରାପ୍ତି କରାଇପାରେ। ସାମାଜିକ କ୍ଷେତ୍ରରେ ଆପଣଙ୍କ ପ୍ରତିଷ୍ଠା ହାନି ହୋଇପାରେ। ଉପଚାର ସ୍ୱରୂପ କର୍କଟ ରାଶି ବ୍ୟକ୍ତିବିଶେଷ ଭଗବାନ ଶ୍ରୀ ସଦାଶିବଙ୍କୁ ଦହି ଲାଗି କରାଇ ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷ ନୂତନ ଉତ୍ସାହ ଉଦ୍ଦୀପନା ନେଇ ଆପଣ ଆଗକୁ ବଢ଼ି ପାରନ୍ତି। ଏ କ୍ଷେତ୍ରରେ ଆପଣଙ୍କର ବନ୍ଧୁବାନ୍ଧବ ପାରିବାରିକ ସ୍ତରରେ ଆପଣଙ୍କୁ ସହଯୋଗ ପ୍ରାପ୍ତି ହୋଇପାରେ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କୁ ଉଚ୍ଚ ସ୍ତରକୁ ଯିବା ପାଇଁ ଆପଣଙ୍କର ବନ୍ଧୁ ଏବଂ ଆପଣଙ୍କର ମାତୃଳ ସହଯୋଗ କରିପାରନ୍ତି। ଉପଚାର ସ୍ୱରୂପ ସିଂହରାଶି ବ୍ୟକ୍ତିବିଶେଷ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ନୈବେଦ୍ୟ ରୂପରେ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କନ୍ୟାରାଶି ବ୍ୟକ୍ତିବିଶେଷ ବ୍ୟବସାୟିକ କ୍ଷେତ୍ରର କାର୍ଯ୍ୟ ଆପଣଙ୍କର ହାନି ହୋଇପାରେ। ସମାଜରେ ଆପଣଙ୍କର ପ୍ରତିଷ୍ଠା ହାନି, ଆପଣଙ୍କୁ ନିନ୍ଦା ଶୁଣିବାକୁ ପଡ଼ିପାରେ। ନିଜର ସ୍ୱାଧୀନତା ହାନି ହୋଇପାରେ। ଦ୍ରବ୍ୟ ଚୋରି ସହିତ ଆପଣଙ୍କ ଶରୀରରେ ଅସ୍ତ୍ରଶସ୍ତ୍ର ଆଦି ଆଘାତ ଲାଗିପାରେ। ଉପଚାର ସ୍ୱରୂପ କନ୍ୟାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ପକ୍ଷୀମାନଙ୍କୁ ଖାଦ୍ୟ ପାନୀୟ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ମେଷରାଶି ଠାରୁ କନ୍ୟାରାଶି ପର୍ଯ୍ୟନ୍ତ ରାଶିଫଳ। ଆସନ୍ତୁ ଜାଣିବା ଆଜି ଦିବସରେ ସୁଖ ଶାନ୍ତି ସମୃଦ୍ଧି ପାଇଁ ଘରୋଇ ସହଜ ଉପାୟ। ଆଜି ଦିବସର ଉପାୟଟି ଯେଉଁ
ବ୍ୟକ୍ତିବିଶେଷ ମାନଙ୍କର ପିଲା ଥଣ୍ଡା ରୋଗରେ ପୀଡ଼ା ପାଉଅଛନ୍ତି, ସବୁ ପ୍ରକାର ଡାକ୍ତରୀ ଚିକିତ୍ସା କରିସାରିବା ପରେ ଥଣ୍ଡା ରୋଗର ନିରାକରଣ ହେଉନଥାଏ, ତାହେଲେ ଆଜି ଦିବସରେ ଭଗବାନ ଶ୍ରୀ ସଦାଶିବଙ୍କୁ ଏକ ଅର୍ଦ୍ଧ ଚନ୍ଦ୍ର ରୂପା ଧାତୁରେ ପ୍ରସ୍ତୁତ କରାଇ ଲାଗି କରନ୍ତୁ ଏବଂ ଭଗବାନ ଶ୍ରୀ ସଦାଶିବଙ୍କୁ 7 ଗୋଟି ଘୃତ ପ୍ରଦୀପ ପ୍ରଦାନ କରି ଭଗବାନ ସଦାଶିବଙ୍କ ପାଖରେ ଥଣ୍ଡା ରୋଗ ନାଶ ହେବାର ପ୍ରାର୍ଥନା କରନ୍ତୁ। ନିଶ୍ଚିତ ଏହି କ୍ରିୟା ଦ୍ୱାରା ଭଗବାନଙ୍କ ଦୟାରେ ଆପଣଙ୍କର ପିଲାଙ୍କର ଥଣ୍ଡା ରୋଗ କମିଯାଇପାରେ। ତୁଳାରାଶି, ତୁଳାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି କରିବାରେ ଆପଣ ସଫଳ ହୋଇପାରନ୍ତି। ପୁରାତନ ବନ୍ଧୁମାନଙ୍କର ସମ୍ପର୍କକୁ ଅତି ମଧୁର କରିବା ପାଇଁ ଆପଣ ପ୍ରୟାସ କରିପାରନ୍ତି। ଦୂର ସ୍ଥାନରେ ବସବାସ କରୁଥିବା ବନ୍ଧୁ ବା ଜ୍ଞାତି କୁଟୁମ୍ବ ଅଚାନକ ଭାବେ ଆପଣଙ୍କ ସହିତ ସାକ୍ଷାତ ବା ଆପଣଙ୍କ ଗୃହକୁ ଆସିପାରନ୍ତି। ନୂତନ ବ୍ୟବସାୟିକ ଯୋଜନା ନେଇ ଆପଣ ଦୂର ସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ହେଉଅଛି। ଆଜି ଦିବସରେ ଆପଣ ବ୍ୟବସାୟିକ କ୍ଷେତ୍ରରେ ଉଚ୍ଚ ଲାଭ ପ୍ରାପ୍ତି କରିପାରନ୍ତି। ଉପଚାର ସ୍ୱରୂପ ତୁଳାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଶ୍ରୀ ସଦାଶିବଙ୍କୁ କ୍ଷୀର ଲାଗି କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବିଛାରାଶି, ବିଛାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ପିତୃ ସମ୍ପତ୍ତି ଉଦ୍ଧାର କରିବା ପାଇଁ ଆପଣ ଯୋଜନା ପ୍ରସ୍ତୁତ କରିପାରନ୍ତି। ଆଜି ଦିବସରେ କଳକାରଖାନାରେ କାର୍ଯ୍ୟ କରୁଥିଲେ ବା କଳକାରଖାନାର ଦାୟିତ୍ୱ ନିର୍ବାହ କରୁଥିଲେ, ଏ କ୍ଷେତ୍ରରେ ସୁରକ୍ଷା ଦିଗ ପ୍ରତି ଆପଣ ଯଥେଷ୍ଟ ସଚେତନ ରହିପାରନ୍ତି। ଦୂର ସ୍ଥାନକୁ ଯାତ୍ରାରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇପାରେ। କୃଷି ବାଣିଜ୍ୟିକ ପ୍ରତିଷ୍ଠାନରେ ଆପଣଙ୍କର ଯଶ ପ୍ରତିଷ୍ଠା ବୃଦ୍ଧି ହୋଇପାରେ। ଉପଚାର ସ୍ୱରୂପ ବିଛାରାଶି ବ୍ୟକ୍ତିବିଶେଷ ଭଗବାନ ଶ୍ରୀ ହନୁମାନଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନୁରାଶି, ଧନୁରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ପର ଉପକାର କରିବାର ମନ ଆପଣଙ୍କର ରହିପାରେ। ଆଜି ଦିବସରେ ଆପଣଙ୍କର ଆତ୍ମ ଆନନ୍ଦରେ ଆପଣ ବିଭୋର ହୋଇପାରନ୍ତି। ଆତ୍ମଜ୍ଞାନ ଆପଣଙ୍କର ବୃଦ୍ଧି ହୋଇପାରେ। ଗୁରୁମାନଙ୍କ ସହିତ ଆଲୋଚନା, ସତ୍ସଙ୍ଗ ଶ୍ରବଣ ଏବଂ ସତ୍ସଙ୍ଗ କୀର୍ତ୍ତନରେ ଆପଣଙ୍କର ସମୟ ଅତିବାହିତ ହୋଇପାରେ। ଉପଚାର ସ୍ୱରୂପ ଧନୁରାଶି ବ୍ୟକ୍ତିବିଶେଷ ଗୁରୁଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମକର ରାଶି, ମକର ରାଶି ବ୍ୟକ୍ତିବିଶେଷ ଛୋଟ ଛୋଟ କଥାକୁ କେନ୍ଦ୍ର କରି ଆପଣ ଉତ୍ତେଜିତ ହୋଇପାରନ୍ତି। ପ୍ରତ୍ୟେକ କଥାକୁ ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। ଆଜି ଦିବସରେ ଶତ୍ରୁମାନଙ୍କୁ ହଇରାଣ ହରକତ କରିବା ପାଇଁ ଆପଣ ଗୁପ୍ତ ଯୋଜନାମାନ ପ୍ରସ୍ତୁତ କରାଇପାରନ୍ତି। ଉପଚାର ସ୍ୱରୂପ ମକର ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ସଫେଇ କର୍ମଚାରୀମାନଙ୍କୁ ଖାଦ୍ୟପେୟ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କୁମ୍ଭରାଶି, କୁମ୍ଭରାଶି ବ୍ୟକ୍ତିବିଶେଷ ଦାମ୍ପତ୍ୟ କ୍ଷେତ୍ରରେ ପରିବର୍ତ୍ତନ ହୋଇପାରେ। ଦାମ୍ପତ୍ୟ ସାଥୀ ଆପଣଙ୍କ କଥାରେ ଅସମ୍ମତ ପ୍ରକାଶ କରିପାରନ୍ତି। ଆଜି ଦିବସରେ ବ୍ୟବସାୟିକ କ୍ଷେତ୍ରର ନୂତନ ରୂପରେଖ ଦେବା ପାଇଁ ଆପଣ ଯୋଜନା ପ୍ରସ୍ତୁତ କରିପାରନ୍ତି। ଦୂର ସ୍ଥାନକୁ ଯାତ୍ରା ଅଚାନକ ଭାବେ ଆପଣ ସ୍ଥଗିତ କରାଇପାରନ୍ତି। ଉପଚାର ସ୍ୱରୂପ ନ୍ୟାୟିକ ପ୍ରକ୍ରିୟାରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନ ସହିତ ଖାଦ୍ୟପେୟ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମୀନରାଶି, ମୀନରାଶି ବ୍ୟକ୍ତିବିଶେଷ ଋତୁଜନିତ ରୋଗରେ ଆପଣ ସାମାନ୍ୟତମ ପୀଡ଼ା ଅନୁଭବ କରିପାରନ୍ତି। ପୂର୍ବରୁ ଆଣିଥିବା ଧାର ଉଧାରକୁ ଶୁଝିବା ପାଇଁ ଚେଷ୍ଟା କରିପାରନ୍ତି। ଜପ ତପ ଧ୍ୟାନ ଧାରଣା ପ୍ରତି ଆପଣଙ୍କର ଆଜି ଇଚ୍ଛା ବଢ଼ିଯାଇପାରେ। ଉପଚାର ସ୍ୱରୂପ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ ସହଯୋଗ କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ଆଜି ଦିବସର ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ପ୍ରଣତାନାଂ ପ୍ରସିଦତ୍ୱଂ ଦେବୀ ବିଶ୍ୱାର୍ତ୍ତି ହାରିଣୀ ତ୍ରୈଲୋକ୍ୟବାସିନା ବିଢ଼େ ଲୋକାନାଂ ବରଦା ଭବ। ଓଂ ଶାନ୍ତି, ଓଂ ଶାନ୍ତି, ଓଂ ଶାନ୍ତି। ଓଃ।